ଏବେ ସକ୍ସେସଫୁଲି ଆମେ ପହଞ୍ଚି ଯାଇଛୁ ନୟାଗଡ଼ ଜିଲ୍ଲା କମ୍ପୋରି ଧାମ। ଗାଡ଼ିଟାକୁ ଟିକେ ଝିକି ଆଣିଦେବା। ଓ ମୋର ସୁ ତିନ୍ତି ଗଲା। ଜୟ ହିନ୍ଦ ସମସ୍ତଙ୍କୁ, ଗୁଡ୍ ମର୍ଣ୍ଣିଂ। ଆଜି ଆମେ ଛୋଟିଆ ରାଇଡ୍ଟି କରୁଛୁ। ସେ ରାଇଡ୍ ହେଉଛି ନୟାଗଡ଼ ଯାଉଛୁ, ନୟାଗଡ଼ ଚରଣକୂଳ ଲଡ଼ୁକେଶ୍ୱର ମହାଦେବ ଦୈବପୀଠ ଯାଉଛୁ। ଆମକୁ ବହୁତ ଦିନ ହେଲା, ସେଇ ମାନେ ବହୁତ ଦିନ ନାହିଁ, ବହୁତ ବର୍ଷ ହବ ଆମେ ଯିବୁ ଭାବୁଛୁ, ଯାଇ ହେଉନି। ଏଥର ଆମ କାଳିଆ ଭାଇନା ଯୋଗୁଁ ଏଇଟା ସମ୍ଭବ ହେଇପାରିଲା। ଆଉ ରାସ୍ତାରେ ମିଶିବା, ଚାଲ। ଜୟ ହିନ୍ଦ ସମସ୍ତଙ୍କୁ। ଏବେ ଟାଇମ୍ ଏକ୍ଜାକ୍ଟଲି 5 ହେଉଛି। ମୁଁ 4:30ରେ ବାହାରିଥିଲି। ଉମା ରୋଡ଼ରେ ଯାଉଛି, ଉମା ପୁରୁଷୋତ୍ତମପୁର ଲାଇନ୍। ମୋ ସହିତ ମୋ ଭାଇନା ଅଛନ୍ତି। ଆମେ ଏବେ ଯାଉଛୁ ଚରଣକୂଳ ଲଡ଼ୁକେଶ୍ୱର ମହାଦେବ ଦୈବପୀଠ। ଗୁଗଲ୍ ମ୍ୟାପ୍ରେ ମାରିଛି, ହେଲେ ମୁଁ ମ୍ୟାପ୍ ଦେଖାଉଛି ଆଉ 72 ନା 80 କିଲୋମିଟର୍ସ। ଏବେ ଆମେ ଆସିଛୁ 50 ଏବୋଭ୍, ଆଉ ଅଛି ମୁଁ ଦେଖାଉଛି 70। ହମ୍ ସୁଡ଼େଇ ଦେଉଛି, ଦୁଶୁନି। ଚଷମା ପିନ୍ଧିଦେଇଛି, ଭିତରେ ବିଣ୍ଡ ଲାଗିଯାଇଛି ସବୁ। ବ୍ଲଗ୍ରେ କଥା ତ କହୁଛି, ସେ କଥାରେ ଯେଉଁ ହାୱାଟା ରୁହେ ପାଟିରୁ ବାହାରି ମୋର ଗ୍ଲାସ୍ରେ ସବୁ ଲାଗୁଛି। ଗ୍ଲାସ୍ରେ ଲାଗିବାରୁ ମୋତେ ସବୁ ଟିକେ ବ୍ଲର୍ ଦୁଶୁଛି। ମୁଁ ଆଉ ହମ୍ସ ଉପରେ ଲକ୍ଷ୍ୟ କରିପାରୁନି, ଉଡ଼େଇ ଦେଉଛି। ଟର୍ନ ଲେଫ୍ଟ। ଏବେ ଯେଉଁ ଯାଉଛୁ ଆମେ ନୟାଗଡ଼ ଚରଣକୂଳ, ସେଇଠି ଦର୍ଶନ ସରିଲା ପରେ ଆମେ ଆଉ ଗୋଟିଏ ଆଡ଼େ ଯିବାକୁ ପ୍ଲାନ୍ କରୁଛୁ। ଏବେ ହିଁ ଗୋଟେ ସାଇନ୍ ବୋର୍ଡ଼ ଗଲା, ସାଇନ୍ ବୋର୍ଡ଼ରେ ଅଛି 25 କିଲୋମିଟର। ଏବେ ସକ୍ସେସଫୁଲି ଆମେ ପହଞ୍ଚି ଯାଇଛୁ ନୟାଗଡ଼ ଜିଲ୍ଲା। ଏମିତିଆ ଜାଗା ନା ମୋତେ ବହୁତ ଭଲ ଲାଗେ, ବହୁତ ବଢ଼ିଆ ଲାଗେ। ରୋଡ଼ ସାଇଡ଼ରେ ଗଛ, ପୁରା ଗଛକୁ ଗଛ ଲାଗିଥିବ। ଏଇପଟର ଗଛ ସେଇପଟର ଗଛ ଉପରକୁ ଯାଇକି ଲାଗିଥିବ, ଦେଖିବାକୁ ଭାରି ସୁନ୍ଦର। Reached by our destination. ଛାଡ଼ିଦେଲୁ ଭାଇନା, ଛାଡ଼ିଦେଲୁ। ଗୁଗୁଲ ଆମକୁ ଚକମା ଦେଇଦେଲୁ। ନାଇଁ ରଙ୍ଗ ନାଇଁ ଯେ, ଛାଡ଼ିକି ଆସିଗଲୁ। ଗୁଗୁଲ ମ୍ୟାପ୍ ଏମିତି ଆଗ ନା, ଗୁଗୁଲ ମ୍ୟାପ୍ କଟିଗଲା। ପଚାରିଦେ, ଗୁଗୁଲ ମ୍ୟାପ୍ ଉପରେ ବିଶ୍ୱାସ କଲେ ଗଳି କନ୍ଦିରେ ବୁଲେଇ ମାରିଦେବ। ଏଠି ଲୋକାଲ୍ ଲୋକକୁ ପଚାରିଦେଲେ ହିଁ ଭଲ। ହଁ ଶ୍ରୀ ଲଡ଼ୁକେଶ୍ୱର ମହାଶୟ। A few moments later. ମନ୍ଦିରଟା ଦେଖିପାରୁଛନ୍ତି ଭାଇ। ଏତେ ବାଟ ଆସିଲୁ ବୋଲି ଲଡ଼ୁକେଶ୍ୱର ମହାଦେବଙ୍କ ଦର୍ଶନ ବହୁତ ବଢ଼ିଆ ହେଲା। ଆଉ ମନ୍ଦିର ଦେଖିବାକୁ ବି ବହୁତ ସୁନ୍ଦର। ବହୁତ ଗୁଡ଼ାଏ ଭିତରେ ଛୋଟିଆ ମନ୍ଦିର ଅଛି। ଶନିଦେବ ମନ୍ଦିର, ମା ମନ୍ଦିର, ରାମ ମନ୍ଦିର, ହନୁମାନ ମନ୍ଦିର, ବହୁତ ଗୁଡ଼ାଏ ମନ୍ଦିର ଅଛି। ସବୁ ଦର୍ଶନ କଲୁ। ଅଧଘଣ୍ଟା 1 ଆୱାର ଭିତରେ ବୁଲାବୁଲି କଲୁ। ତାର ବାହାରେ ଆସି ଟିକେ ଜଳଖିଆ କଲୁ। ଜଳଖିଆ କରିସାରିଲା ପରେ ଚିନ୍ତା କଲୁ ଯେ ପୁରୀ ଯିବା। ଏବେ ଆମେ ବାହାରି ପଡ଼ୁଛୁ ପୁରୀ ଆଡ଼େ। ଏଇଠୁ ପୁରୀ ଅଛି 108 କିଲୋମିଟର। ଏବେ ନୟାଗଡ଼ ରଣପୁର ରାସ୍ତା ଜଙ୍କିଆ। ଉମା ଆଡ଼େ ଯାଇକି ରାମେଶ୍ୱର ଆଡ଼େ ବାହାରିଲୁ। ଜଙ୍କିଆ ରଣପୁର ରାସ୍ତା ବହୁତ ବଢ଼ିଆ ଲାଗିଲା। ରାମେଶ୍ୱର ଛକ, ଏଇଠୁ ଲେଫ୍ଟ କଟିବା। ଏଇଠୁ 54 କିଲୋମିଟର, ଗୁଗୁଲ ମ୍ୟାପ୍ରେ ଦେଖାଉଛି 50। ଟାଇମ୍ କେତେଟା ହେଲା ଭାଇ? 10:15। ଭଲ ଅଛି ଟାଇମ୍ ନା? 4ଟାରୁ ରାଇଡ୍ କରୁଛୁ 4ଟାରୁ ଚଲଉଛୁ 10ଟା ହେଲା।
ପୁରୀ 14 କିଲୋମିଟର ଆଉ ପୁରୀ ରହିଲା 14 କିଲୋମିଟର ଯେତେ ପୁରୀ ପାଖେ ହେଉଛି ଗୋଟେ ଟେନସନଟା ବଢ଼ି ବଢ଼ି ଯାଉଛି। ସେ ଟେନସନ ହେଉଛି ଶ୍ରୀମନ୍ଦିର ଭିତର ପ୍ରବେଶ ଦର୍ଶନ ପାଇଁ ଡବଲ ଡୋଜ୍ କରୋନା ଟୀକା ଡବଲ ଡୋଜ୍ ସାର୍ଟିଫିକେଟ୍ ଦରକାର, ସେଇଟା ତ ଅଛି। ଆଉ RT-PCR ସାର୍ଟିଫିକେଟ୍ ମାଗୁଛନ୍ତି ବୋଲି ଶୁଣିଲି ନା ଜାଣିଛି। କାଲି ରାତିରେ ଗୋଟେ ଜଣ ଫୋନ୍ କରିବାରୁ ପୁରୀ ସାଙ୍ଗଟାକୁ ତାଙ୍କେ କହିଲେ ଯେ ନାଇଁ କିଛି ଅସୁବିଧା ନାହିଁ, ଆଉ RT-PCR ସାର୍ଟିଫିକେଟ୍ ମାଗୁନାହାନ୍ତି, ଡବଲ ଡୋଜ୍ ସାର୍ଟିଫିକେଟ୍ ଥିଲେ ଆଧାର କାର୍ଡ଼ ଦେଲେ ତାଙ୍କେ ଆଲାଉଡ଼ କରୁଛନ୍ତି। ଯଦି RT-PCR ସାର୍ଟିଫିକେଟ୍ ମାଗିଲେ ତ ଟେଷ୍ଟ ଆମ ଦ୍ୱାରା ଏବେ ହେଇପାରିବନି। ଆଉ ଗୋଟେ 14 କିଲୋମିଟର ଗୋଟେ 15 ମିନିଟ୍ରେ ପୁରୀ ପହଞ୍ଚିଯିବା। ଏଇଟା ହେଉଛି ଚନ୍ଦନପୁର। ଟିକେ ମେଘୁଆ କଲାନି କ'ଣ ପାଗ। ଆମ ରାଇଡ଼ର ୱାଟର କ୍ରସିଂ ବାପା ମା ଓ ମାଇ ଗଡ୍ ଧୀରେ ଯିବା। ଓ ମୋର ସୁ ତିନ୍ତି ଗଲା। ୱାଟର କ୍ରସିଂ କେରକେରା ହେଇଛି। ହଁ ଓକେ ଓକେ ଓକେ। ପାଗ ମେଘୁଆ କରିଦେଇଛି ଯେ ବର୍ଷା ହେବନି ତ। ପୁରୀ 11 କିଲୋମିଟର ଯିବା। ରାଇଟ୍ ବର୍ଷା ହେଉଛି, ଆଗରେ ବର୍ଷା ହେଉଛି, ବର୍ଷା ହେଉଛି। ଭାଇନା ଯିବାନି? ଆଗରେ ଜୋରସେ ବର୍ଷା ହେଉଛି ଭାଇନା। କେଉଁଠି ରହିଯିବାଟା ଭଲ ହେବ। ଟାଇମ୍ 11ଟା ଅଧେ ଖାଇବା ସମୟ। ଭୋକ ବି ଲାଗିଲା ଜୋରସେ। ଗାଡ଼ିଟାକୁ ଟିକେ ଝିକି ଆଣିଦେବା। ପୁରୀ ପହଞ୍ଚିବାକୁ ଆଉ 10 କିଲୋମିଟର ଅଛି। ଦେଖ ବର୍ଷା ଯୋଗୁଁ ଏଇଠି ରହିଛୁ। ଭୋକ ବି ଜୋରସେ ହେଉଛି। ବର୍ଷା ଛାଡ଼ିବା ସମ୍ଭାବନା ଟିକେ ଟିକେ ଅଛି। ଦେଖିବା କ'ଣ ହେଉଛି କ'ଣ ନାହିଁ। ମୁଁ ଏଇଠି ପୁରା ବିଜାର ହେଉଛି। ଆମ କାଳିଆ ଭାଇନା ତାଙ୍କ ତାସ ଖେଳୁଛନ୍ତି ରାମି। 11:30ରୁ 12:30 ହେଲାଣି। ବର୍ଷା କମିବାର ନାମ ନେଉନି। ପୁରୀ ପୁଣି ଗଲି ଯେ ପୁରୀରେ ଜମାରୁ ବର୍ଷା ନାହିଁ। ଏବେ ପୁରୀରୁ ଆମେ 10 କିଲୋମିଟର ଦୂରରେ ଅଛୁ। ଫୁଲ୍ ବର୍ଷା। ପୁରୀର ଖରା କାଟୁଛି। वन आवर जगिला पर वर्षा छाड़ा टिके वर्षार ओदा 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 आइलु। एबे आमे अच्छु मालती पाटपुर। पुरी रे टोटाल वर्षा नहीं। पुरी बस स्टाण्ड पुरी 6 किलोमीटर। यही ब्रिज बटे जीव कोणार्क आ पुरी आउटस्कट्स। पुरी पूरा लास्ट रे बाहर सिटी रोड रे। सिटी रोड कहले बुझी हेनी माने आम जाऊँ पुरी एटा फ्रंट हेले सेटा बैक। हेलमेट चेकिंग हाँ भाईना कहते फास्ट दर्शन करदे तापर जाकि खाइबा। फास्ट आम जा बड़दाण्ड से महल केमती अच्छी दर्शन जदि सांगे सांगे पाइब तो आम दर्शन कर होटेल पईबू माने जीवु होटेल जीवु नाई तो देखा से गहली थी आम जा खाई। वेलकम पुरी धाम। यहाँ हूँ अठर नला 18 नला। पुरी गोटे स्मॉलेस्ट क्यूटेस्ट सिटी रो एक कोण से कोण चली पड़े आराम से। यही आसला पुरी बड़दाण्ड। जय जगन्नाथ। बड़दाण्ड एंट्री गले गोटे अलग फिल आसे। आहा जय जगन्नाथ जय जगन्नाथ जय जगन्नाथ।
मंदिर बंद पर्वपर्वणी पहले मंदिर बंद मंदिर बंद बहुत बड़ दुख कथा एते बाट आसी महाप्रभु को दर्शन न पाइबाटा बहुत कष्ट बर्तमान आम पुरी चली जाऊँ आसिलु जो कम से कम है आज विश्वकर्मा पूजा से गहली एवं मंदिर बंद अच्छे मंदिर बंद अच्छे सो दर्शन हो पारानी पतित पावन दर्शन कर आम चली जाऊँ मु आशा करुचे ब्लॉगटा आपन को पसंद आसी टे पसंद आसी तो गोटे लाइक हो जाऊ जे सब्सक्राइब करनी भाई सब्सक्राइब मार दियो बा आउ गोटे ब्लॉग आउ थे मिसवा टाटा बाय बाय देख थैंक यू शुभ विदाय मालती पाटपुर।